ଯେହେତु ଓଡ଼ିଆ ଲୋକ ଆଜି ଗୋଟେ ଭିଡ଼ିଓ ଦେଖନ୍ତୁ ମୁଁ ଏବେ ଦେଖିଲି ଆପଣ ବି ଦେଖି ପାରୁଥିବେ। सेकंड टाइम जदि तोते देखिमी पिट्टी की मार देमी कोई दिन हला चल आधार कार्ड कहिबे आधार कार्ड अछि ना देखिलु सोला उड़िया कोई पन्न उड़ीसा कोई बात चल भाई देखନ୍ତୁ ଆପଣ ଯେଉଁ ଆଜି ସକାଳୁ କହିଲେ ଯେଉଁ ଏବେ କି କେତେବେଳେ କହୁଥିବେ ଗୋଟେ ବାଂଲାଦେଶର ଲୋକଙ୍କୁ ଯେଉଁ ଆସିଥିଲେ ବଙ୍ଗାଳରୁ ଯେଉଁ ଆସିଥିଲେ ବ୍ୟବସାୟ କରିବା ପାଇଁ ତା ନିଜ ପେଟ ପାଇଁ ଆସିଥିଲେ, ଯେହେତୁ ଏମିତି ବ୍ୟବହାର କରିବାଟା ଠିକ୍ ନୁହଁ। ଯାହାକି ସିଏ ରୋଜଗାର କରିବା ପାଇଁ ଆଇଛନ୍ତି, ଆପଣ ଯଦି ନ ନେବେ ସେଟା ଫେରେଇ ଦେବେ, ସେଇଟା କିଛି ନାହିଁ। ଯଦି ଅଲଗା କ'ଣ ଖରାପ କାମ କରୁଛନ୍ତି ଆପଣଙ୍କ ଆଖି ଆଗରେ ହଉ କି ପଛରେ ହଉ, ସେଇଟା ଯଦି ଜଣାପଡ଼ୁଛି ତାଙ୍କୁ ଶାସ୍ତି ଦିଆଯିବ, ସେଇଟା ଚଳିବ। କିନ୍ତୁ ଆପଣ ଯଦି ତାକୁ ଯଦି ଆପଣ ମୋବାଇଲରେ ସୁଟ୍ କରୁଛନ୍ତି, ମୋବାଇଲରେ କିଛି ବି ଭାଇରାଲ୍ ହୁଏ, ଏହାର ପରିଣାମ ଆମ ଭଳିଆ କିଛି ପିଲା ହିଁ ଭୋଗିବେ, ଯାହାକି ବାଂଲାଦେଶରେ ଅଛନ୍ତି।